ହ୍ୟାଲୋ, ହାଇ, ନମସ୍କାର। Welcome to my mini vlog. ଦେଖନ୍ତୁ, ସକାଳୁ ସକାଳୁ ଗାଧେଇ ପାଧେଇକି ସଜବାଜ ହେଇକି ମୁଁ ପଳେଇ ଆସିଛି ଆଇନା ଆଗରେ ଷ୍ଟାଇଲ୍ ମାରିବାକୁ। ଆଇନା ଆଗରେ ନଥାଏ, କ୍ୟାମେରା ଆଗରେ। ଯାହା ପାଇଁ ଦିନ ରାତି ହେଉଛି, ତାଙ୍କ ପାଇଁ ଆମକୁ ତ କିଛି କରିବାକୁ ପଡ଼ିବ ନା। ସକାଳୁ ସକାଳୁ ମାମା ଆଣିକି ମୋତେ ପାଣି ଦେଇଦେଲେ। ଯେହେତୁ ମୁଁ ନୂଆ ବାହା ହେଇଛି, ବାହାରକୁ ଯିବିନି, ପାଣି ଦେଇଦେଲେ। ମୁଁ ପୂଜା କରିସାରିଲା ପରେ ଆମ ଗାଁକୁ ଆଜି ମା ମଙ୍ଗଳା ଆସିବାର ଥିଲେ। ଫାଇନାଲି ସିଏ ବି ଆସିଗଲେ। ବାବା ସେଠି ତାଙ୍କୁ ପ୍ରଣାମ କରୁଛନ୍ତି। ଆପଣମାନଙ୍କ ଗାଁକୁ ବି ମା ମଙ୍ଗଳା ଯାଉଥିବେ। ଚୈତ୍ର ମାସରେ, ବୈଶାଖ ମାସରେ ଆପଣମାନଙ୍କ ଗାଁକୁ ବି ଯାଉଥିବେ, ଆପଣମାନେ ବି ଦେଖୁଥିବେ। ଏତେ ସବୁ ଭିତରେ ମୁଁ ମୋ ଚ୍ୟାନେଲ୍ କହିବାକୁ ବି ଭୁଲିଗଲି। ମୋ ଚ୍ୟାନେଲ୍ ହେଲା ଦୀପୁ ରୂପା ଲାଇଫଷ୍ଟାଇଲ୍। ଆପଣମାନେ ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ଚୈତ୍ର ମଙ୍ଗଳବାର ବିଷୟରେ ଆପଣ କିଛି ଜାଣିଛନ୍ତି କି? ମୁଁ ତ ବହୁତ କିଛି ଜାଣିନି। ଆପଣମାନେ ଯଦି ଜାଣିଥିବେ, ମୋତେ ଟିକେ କମେଣ୍ଟ କରିବେ। ଫିର୍ ବି କିଛି କହୁଛି। ଗୋଟେ ଗରିବ ଝିଅଟେ ଥିଲା, ସେ ଖୁବ୍ ଦୁଃଖରେ ରହୁଥିଲା। ଗୋଟେ ଦିନ ମା ମଙ୍ଗଳା ବୃଦ୍ଧା ରୂପରେ ଆସି ତାକୁ କହିଲେ କି, ମା, ତୁ ଚୈତ୍ର ମଙ୍ଗଳବାର ବ୍ରତ କର। ଝିଅଟି ଭକ୍ତିର ସହିତ ବ୍ରତ କଲା। କିଛି ଦିନ ପରେ ତାଙ୍କର ସବୁ ଦୁଃଖ ଦୂର ହେଇଗଲା ଆଉ ସେ ସୁଖୀ ହେଲେ। ଏଥିରୁ ଆମେ କ'ଣ ଶିଖିଲେ? ଭକ୍ତିର ସହିତ ଉପାସ କଲେ ଆପଣମାନଙ୍କର ସବୁ ଇଚ୍ଛା ପୂରଣ ହେବ। ମୁଁ ତ ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ଆପଣମାନେ କେତେ ବିଶ୍ୱାସ କରନ୍ତି, ମୋତେ ଟିକେ କମେଣ୍ଟରେ ଜଣାଇବେ। ଆଉ ମାଆଙ୍କ ବିଷୟରେ ମୋତେ କିଛି କହିବେ। ଯାହା କହିଲେ ଠିକ୍ ନା ଭୁଲ ମୁଁ ଜାଣିନି, ଆପଣ ଫିର୍ ବି ମୋତେ କମେଣ୍ଟରେ କହିଦେବେ। ମାଆଙ୍କର ପୂଜା ଅର୍ଚ୍ଚନା ସରିଗଲା। ତାପରେ ସମସ୍ତେ ମାଆଙ୍କର ଆଶୀର୍ବାଦ ନେଲେ। ଆଶୀର୍ବାଦ ନେଲା ପରେ ସେ ସମସ୍ତଙ୍କୁ ଟିକେ ଟିକେ ଝାଡ଼ି ଦେଲେ। ମୋତେ ବି ଝାଡ଼ି ଦେଇଥିଲେ, କିନ୍ତୁ ନୂଆ ନୂଆ କରୁଛି ନା, ସବୁ ଜିନିଷଟା କ୍ୟାପଚର୍ କରିପାରୁନି। ଫିର୍ ବି ଟିକେ ଚଳେଇ ନେବେ। ଆଉ ଏବେ ସେ ଆମ ଘରକୁ ଯାଇକି ବସିଥିଲେ। ତାଙ୍କ ପଛରେ ଯିଏ ଠିଆ ହେଇଛି, ସେ କିଏ, ଟିକେ କମେଣ୍ଟ କରିବେ।